ସୋ ନେକ୍ସଟ ପଢ଼ିବା ପିଲା ଆମେ କ'ଣ ନା ମୋଲାର କଣ୍ଡକ୍ଟାନ୍ସ ହେଲା, ଯେମିତି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଯେତିକି ଆମେ ପଢ଼ି ପଢ଼ି ଆସିଲେ ସେମିତି ଆଉ ଗୋଟେ କଣ୍ଡକ୍ଟାନ୍ସ ପଢ଼ିବା ଯାହାର ନାଁ ହେଉଛି ମୋଲାର କଣ୍ଡକ୍ଟାନ୍ସ। ମୋଲାର ମାନେ କ'ଣ ଜାଣୁଛ ପିଲେ, ଦ ମୋଲାର ମିନ୍ସ ରିଲେଟେଡ୍ ଅଫ୍ ମୋଲ ଇଜ୍ ନୋନ୍ ଆଜ୍ ମୋଲାର। ମୋଲ ମିନ୍ସ ହ୍ୱାଟ୍, ମଲିକୁଲ ଜାଣିଛ, ଇଟ୍ ଇଜ୍ ଏ କମ୍ବିନେସନ୍ ଅଫ୍ ଟୁ ଅର୍ ମୋର ସେମ୍ କାଇଣ୍ଡ ଅଫ୍ ଆଟମ୍ ଇଜ୍ ନୋନ୍ ଆଜ୍ ମଲିକୁଲ। ଦ ରିଲେଟେଡ୍ ଅଫ୍ ମଲିକୁଲ ଇଜ୍ ନୋନ୍ ଆଜ୍ ମୋଲାର ଆଣ୍ଡ କଣ୍ଡକ୍ଟାନ୍ସ ଇଜ୍ ଦ ସେପରେଟ୍ ଟର୍ମସ। ମୋଲାର କଣ୍ଡକ୍ଟାନ୍ସ ଇଜ୍ ରିପ୍ରେଜେଣ୍ଟେଡ୍ ବାଇ ଦି ଲେଟର୍ ଡେଲ୍ ଏମ୍। ମୋଲାର କଣ୍ଡକ୍ଟାନ୍ସକୁ ଆମେ ଏଇ ଡେଲ୍ ଏମ୍ ୱାର୍ଡ଼ରେ ଲେଟର୍ରେ ରିପ୍ରେଜେଣ୍ଟ କରିବା। ନା କ'ଣ କହୁଛି ତା'ର ଡେଫିନେସନ୍ ଦେଖ, ମୋଲାର କଣ୍ଡକ୍ଟାନ୍ସ ଇଜ୍ ଡିଫାଇନେଡ୍ ଆଜ୍ ଦି ମୋଲାର କଣ୍ଡକ୍ଟାନ୍ସ ବର୍ଣ୍ଣନା କରୁଅଛି ଯେ ଏଜ୍ ଦି କଣ୍ଡକ୍ଟିଙ୍ଗ ପାୱାର୍ ଅଫ୍ ଅଲ୍ ଦି ଆୟନ୍ସ। କ'ଣ ରହିଥିବ ପୁଣି ସବୁ ଆୟନ୍ସର କେଉଁ ପାୱାର୍ ରହିଥିବ, କଣ୍ଡକ୍ଟିଙ୍ଗ ପାୱାର। କଣ୍ଡକ୍ଟିଙ୍ଗ ପାୱାର ମାନେ କ'ଣ କହିଥିଲି, କଣ୍ଡକ୍ଟର ଏ ସବଷ୍ଟାନ୍ସ ଦାଟ୍ କଣ୍ଡକ୍ଟ ଇଲେକ୍ଟ୍ରିସିଟି, ଦଟ୍ ସବଷ୍ଟାନ୍ସ ଆର୍ ଏଲାଉସ୍ ଇଲେକ୍ଟ୍ରିସିଟି ଆର୍ ନୋନ୍ ଆଜ୍ କଣ୍ଡକ୍ଟିଙ୍ଗ କଣ୍ଡକ୍ଟାନ୍ସ କଣ୍ଡକ୍ଟର ମାନେ ନେଇପିଲେ, ଯେଉଁଟାକି ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ ଏଲିଜିବଲ୍ ହେଉଥିବ ସେ ତାର ମିନ୍ସ କଣ୍ଡକ୍ଟିଙ୍ଗ। କ'ଣ ସବୁ ଅଲ୍ ଦି ଆୟନ୍ସ ମିନ୍ସ ପଜିଟିଭ୍ ଅର୍ ନେଗେଟିଭ୍ ଆୟନ୍ସ ମାନଙ୍କୁ କ'ଣ କଣ୍ଡକ୍ଟିଙ୍ଗ କରୁଥିବା ପାୱାର ରହିଥିବ, କେଉଁମାନଙ୍କ ପାଖରେ, ମୋଲାର କଣ୍ଡକ୍ଟାନ୍ସ। ସେଇ ଆୟନ୍ସ ମାନେ କ'ଣ କରିବେ, ଅଲ୍ ଦି ଆୟନ୍ସ ପ୍ରଡ୍ୟୁସଡ୍ ଫ୍ରମ୍ ୱାନ୍ ମୋଲ୍ ଇଲେକ୍ଟ୍ରୋଲାଇଟ୍ ଇନ୍ ଏକ୍ୱା ସଲ୍ୟୁସନ୍। ସେଇ ମୋଲ ସେଇ ଯେଉଁ ପଜିଟିଭ୍ ବା ନେଗେଟିଭ୍ ଆୟନ୍ସ ମାନେ କ'ଣ କରିବେ ପିଲେ, ପ୍ରଡ୍ୟୁସ୍ କରିବେ ଫ୍ରମ୍ କାଠାରୁ ୱାନ୍ ମୋଲ୍ ଇଲେକ୍ଟ୍ରୋଲାଇଟ୍, ଗୋଟେ ମୋଲ୍ ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍ ମାନେ କ'ଣ ବୁଝୁଛ, ବିଦ୍ୟୁତ୍ ବାହି ଦ୍ରାବକ ପଦାର୍ଥ। ଏ ସଲ୍ୟୁସନ୍ ଦାଟ୍ କଣ୍ଡକ୍ଟ ଇଲେକ୍ଟ୍ରିସିଟି ଇନ୍ ଏକ୍ୱା ସଲ୍ୟୁସନ୍। ଏକ୍ୱା ସଲ୍ୟୁସନ୍ରେ ଗୋଟେ ଇଲେକ୍ଟ୍ରୋଲାଇଟ୍ ପୁଣି ୱାନ୍ ମୋଲ୍ ଅଫ୍ ଇଲେକ୍ଟ୍ରୋଲାଇଟ୍ ଇନ୍ ଏକ୍ୱା ସଲ୍ୟୁସନ୍ ଠାରୁ ଆୟନ୍ସ ମାନଙ୍କର ପାୱାର ରହୁଥିବ କଣ୍ଡକ୍ଟିଙ୍ଗ କରିବାର, ତାକୁ ହିଁ ଆମେ କହିବା ମୋଲାର କଣ୍ଡକ୍ଟାନ୍ସ। ଏକ୍ୱା ସଲ୍ୟୁସନ୍ ମାନେ ବୁଝୁଛ ଇନ୍ ଲିକ୍ୱିଡ୍ ମିଡ଼ିୟମ୍ ୱାଟର୍ ମିଡ଼ିୟମ୍, ମ୍ୟାଥମେଟିକାଲ୍ ଟର୍ମ। ସୋ ମୋଲାର କଣ୍ଡକ୍ଟାନ୍ସ ଇକ୍ୱାଲ୍ ଟୁ କେ ଇନ୍ ଟୁ ଭି ଏମ୍। କେ ମିନ୍ସ ପିଲେ କ'ଣ, ମୋଲାର କଣ୍ଡକ୍ଟାନ୍ସ ବା ତୁମେ ଏପଟେ କ'ଣ ପଢ଼ିଥିଲ, କେ ମାନେ କ'ଣ କହିଥିଲି ପିଲେ, ଏଠି ଯେଉଁଟା ମୁଁ ତୁମକୁ କହିଦେଇଥିଲି ନା ସ୍ପେସିଫିକ୍ କଣ୍ଡକ୍ଟାନ୍ସ, କେ ହେଉଛି ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ଭି ଏମ୍ କ'ଣ, ନ୍ୟୁ ଲେଟର୍ ଆମେ ଜାଣିନୁ, ଏଠି ଲେଖା ହେଇଛି ୱେର୍ ଭି ଏମ୍ ଇକ୍ୱାଲ୍ ଟୁ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ କଣ୍ଟେନିଂ ୱାନ୍ ମୋଲ୍ ଅଫ୍ ଦି ଇଲେକ୍ଟ୍ରୋଲାଇଟ୍। ଭି ଏମ୍କୁ ଆମେ କ'ଣ କହିବା, ୱାନ୍ ମୋଲ୍ ଅଫ୍ ଦି ଇଲେକ୍ଟ୍ରୋଲାଇଟ୍ରେ ସଲ୍ୟୁସନ୍ କଣ୍ଟେନିଂ କରୁଥିବ ଭଲ୍ୟୁମ୍କୁ ବୁଝାଏ, ବୁଝିପାରୁଛ। ସପୋଜ୍ ମନେ କରାଯାଉ ସି ମୋଲ୍ ଅଫ୍ ଇଲେକ୍ଟ୍ରୋଲାଇଟ୍, ୱାନ୍ ଗ୍ରାମ୍ ପାଇଁ ୱାନ୍ ମୋଲ୍ ହେଲା, ଏଠି ସି ମୋଲ୍ ଅଫ୍ ଇଲେକ୍ଟ୍ରୋଲାଇଟ୍ ଇଜ୍ ପ୍ରେଜେଣ୍ଟ ପର୍ ଲିଟର୍ 1000 cc। ସି ସି ମିନ୍ସ କ'ଣ ବୋଲି, କ୍ୟୁବିକ୍ ସେଣ୍ଟିମିଟର। 1000 cc ଭଲ୍ୟୁମ୍ ମାନେ ସି ସି କ'ଣ, ଭଲ୍ୟୁମ୍ଟା ସିସିରେ ହିଁ ନେଇଥାଉ ଆମେ। ସି ମୋଲ୍ ଅଫ୍ ଇଲେକ୍ଟ୍ରୋଲାଇଟ୍ ଇଜ୍ ପ୍ରେଜେଣ୍ଟ ପର୍ ଲିଟର, ଗୋଟେ ଲିଟରରେ ଯଦି ୱାନ୍ ମୋଲ୍ ଆଠି ଆମେ ନେଉଥିଲେ, ଏଠି କିନ୍ତୁ ନେବା ସି ମୋଲ୍ ଅଫ୍ ଇଲେକ୍ଟ୍ରୋଲାଇଟ୍ରେ ପ୍ରେଜେଣ୍ଟ ହେବ ପର୍ ଲିଟର ଓପନ୍ ଲିଟରରେ 1000 cc ଅଫ୍ ସଲ୍ୟୁସନ୍। ଇଟ୍ ମିନ୍ସ ମୋଲାରିଟି ଇକ୍ୱାଲ୍ ଟୁ ସି ଏମ୍। ମୋଲାରିଟି ଗୋଟେ ୱାର୍ଡ ଆସିଲା, କ'ଣ ପିଲେ ମୋଲାରିଟି ମାନେ କ'ଣ ଟିକେ ଜାଣିଦିଅ ଦେଖ, ଫିର୍ ବି ଆର ଡେଫିନେସନ୍ଟା ଅଛି ମୁଁ ଏହାର ଦେଖାଇ ଦେଉଛି। ମୋଲାରିଟି ମାନେ ପିଲେ କ'ଣ, ମୋଲାରିଟି ଆଉ ନର୍ମାଲିଟି ଦିଜ୍ ଆର୍ ଦ ଟୁ ରିଲେଟେଡ୍ ୱାର୍ଡ଼ସ୍। ନର୍ମାଲିଟିକୁ ରିପ୍ରେଜେଣ୍ଟ କଲେ ଏନ୍ ବୋଲି, ଆଉ ମୋଲାରିଟିକୁ ଆମେ ରିପ୍ରେଜେଣ୍ଟ କରିବା ଏନ୍ ବୋଲି। ନା ମୋଲାରିଟି ନର୍ମାଲିଟି ଆମେ କ'ଣ ଡିପେଣ୍ଡ କରିଥିଲେ, ନର୍ମାଲିଟି ଇଜ୍ ଦି ନମ୍ବର ଅଫ୍ ଗ୍ରାମ୍ସ ଆମେ କରିଥିଲେ, କିନ୍ତୁ ଏଠି କ'ଣ ହେବ, ମୋଲାରିଟି ଇଜ୍ ଦି ନମ୍ବର ଅଫ୍ ମୋଲ୍ସ, ଏଠି ଅଫ୍ ଲେଖା ହେଇଛି ହେଲା। ମୋଲାରିଟି ଇଜ୍ ଦି ନମ୍ବର ଅଫ୍ ମୋଲ୍ସ ଅଫ୍ ସଲ୍ୟୁ ଡିଜେଲ୍ ୱିନ୍ ଏ ଲିଟର ଅଫ୍ ସଲ୍ୟୁସନ୍। ପିଲେ ନର୍ମାଲିଟିଟା କ'ଣ ହେଉଥିଲା, ଗ୍ରାମ୍ ପର୍ ଲିଟର ହେଉଥିଲା, ଏଠି କ'ଣ ହେବ ପିଲେ, ନା ମୋଲ୍ ପର୍ ଲିଟର। ଏଇ ଗ୍ରାମ୍ଟା ଏଠି କାହିଁରେ କନ୍ଭର୍ଟ ହେଇଯିବ, ମୋଲ୍ରେ କନ୍ଭର୍ଟ ହେଇଯିବ, ସେତିକି ଆମର ମୋଲାରିଟି, ବୁଝିପାରୁଛ। ଏଇଟା ହେଉଛି ମୋଲାରିଟି, ସି ଏମ୍ ଆମେ ନେଲେ। ଦେନ୍ ତାପରେ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ଇନ୍ ସି ସି କଣ୍ଟେନିଂ, କ୍ୟୁବିକ୍ ସେଣ୍ଟିମିଟର ଯଦି କଣ୍ଟେନିଂ କରିବ ୱାନ୍ ମୋଲ୍ ଅଫ୍ ଇଲେକ୍ଟ୍ରୋଲାଇଟ୍ ପାଇଁ, ଭି ଏମ୍ ଇକ୍ୱାଲ୍ ଟୁ 1000 ବାଇ ସି ଏମ୍। ୱାନ୍ ସି ମୋଲ୍ ପାଇଁ ହେଲେ, ଯଦି ଏ ସି ଏମ୍ ହେଲା, ୱାନ୍ ମୋଲ୍ ପାଇଁ ହେଲେ କ'ଣ ହେବ, 1000 ବାଇ ସି ଏମ୍। ଏହାକୁ ଦେଲି ଇକ୍ୱେସନ୍ ନମ୍ବର ଟୁ, ମନେ ରଖିବ ଏ ଟର୍ମଟା ମାନେ। ନେକ୍ସଟ, ନାଓ ପୁଟିଂ ଦିସ୍ ଭାଲ୍ୟୁ ଇନ୍ ଇକ୍ୱେସନ୍ ନମ୍ବର ୱାନ୍। ଏଇ ଯେଉଁ ଭାଲ୍ୟୁ ଆମେ କାହାର ଭାଲ୍ୟୁ କାଢ଼ିଲେ, ଏଇ ଯେଉଁ ଭି ଏମ୍ର ଭାଲ୍ୟୁଟା 1000 ବାଇ ସି ଏମ୍ ଆଣିଲେ, ଏହାକୁ ପୁଣି ଇକ୍ୱେସନ୍ ନମ୍ବର ୱାନ୍ରେ ସବଷ୍ଟିଚ୍ୟୁଟ୍ କରିବା। ସୋ ୱି ନୋ ଭେରି ୱେଲ୍ ଇକ୍ୱେସନ୍ ନମ୍ବର ୱାନ୍ ଇକ୍ୱାଲ୍ ୱାନ୍ ଇଜ୍ ମୋଲାର କଣ୍ଡକ୍ଟାନ୍ସ ଇକ୍ୱାଲ୍ ଟୁ କେ ଇନ୍ ଟୁ ଭି ଏମ୍। ସୋ ମୋଲାର କଣ୍ଡକ୍ଟାନ୍ସ ଇକ୍ୱାଲ୍ ଟୁ କେ ଇନ୍ ଟୁ ଭି ଏମ୍ ମିନ୍ସ ୱି ନୋ ଭେରି ୱେଲ୍ 1000 ବାଇ ସି ଏମ୍। ସୋ ଦିସ୍ ଇଜ୍ ଦ ଟର୍ମ ଅଫ୍ ମୋଲାର କଣ୍ଡକ୍ଟାନ୍ସ। ଦେନ୍ ଦ ଲାଷ୍ଟ ପାର୍ଟ, ୟୁନିଟ୍ ଅଫ୍ ମୋଲାର କଣ୍ଡକ୍ଟାନ୍ସ ଇଜ୍ ରିପ୍ରେଜେଣ୍ଟ ବାଇ ଦି ଲେଟର୍ ଡେଲ୍ ଏମ୍। ସୋ ଇଟ୍ସ ୟୁନିଟ୍ ଇଜ୍ ଓମ୍ ଇନ୍ଭର୍ସ ମିଟର ସ୍କୋୟର ମୋଲ୍ ଇନ୍ଭର୍ସ। ଦିସ୍ ଇଜ୍ ଦ ୟୁନିଟ୍ ଅଫ୍
मोलार कंडक्टेंस। सो डियर स्टूडेंट्स, दिस इज आवर मोलार कंडक्टेंस। ओके।